ସାମ୍ବାଦିକକୁ ମାଡ଼ ଗୋଡ଼ାଇ ଗୋଡ଼ାଇ ମାଡ଼ ହୋଇଛି। ଏବେ ଯାଜପୁରରେ ଖବର ଆସୁଛି, ଯାଜପୁର ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କ ଆକ୍ରମଣ ହୋଇଥିବାର ଖବର ଆସୁଛି। ନିର୍ବାଚନ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମାଡ଼ ହୋଇଛି, ଗୋଡ଼ାଇ ଗୋଡ଼ାଇ ଲୋକେ ପିଟିଛନ୍ତି। ଯାଜପୁର ବାଛଳ ପଞ୍ଚାୟତରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ପୂର୍ବ କଥା ଯଦି କହିବା, ପୂର୍ବରୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ରେ ମଧ୍ୟ ସାମ୍ବାଦିକଙ୍କ ଆକ୍ରମଣର ଅଭିଯୋଗ ହୋଇଥିଲା ଏବଂ ଏହା ପରେ ବର୍ତ୍ତମାନ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ପୁରୀ ବ୍ରହ୍ମଗିରିରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା। ସ୍ଥାନୀୟ ଲୋକେ ଯେତେବେଳେ ବୁଥ୍ ରିଗିଂର କଥା ସାମ୍ନାକୁ ଆସୁଥିଲା, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, ଯେତେବେଳେ କି ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ଯେଉଁ ସାମ୍ବାଦିକ ନିରପେକ୍ଷ ଭାବରେ ଯାଉଛନ୍ତି ଏବଂ ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେଠାରେ ତାଙ୍କୁ ଆକ୍ରମଣର ଶିକାର ହେବାକୁ ମଧ୍ୟ ପଡୁଛି। ସ୍ଥାନୀୟ ଲୋକେ କିଭଳି ଭାବରେ ମାଡ଼ ମାରୁଛନ୍ତି, ଇଏ ତାର ଚିତ୍ର। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ଲାଇନ୍ ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି କ'ଣ ଏଭଳି ଘଟଣା ଘଟିଲା ଯେଉଁଥିପାଇଁ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣର ଶିକାର ହେବାକୁ ପଡ଼ିଲା? ଦେଖିବେ ରଶ୍ମି, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆଉ ଯାଜପୁରର ରହିଛି କୋରେଇ ଆଉ ବିଝାରପୁରର ନିର୍ବାଚନ। ବିଝାରପୁରରେ ଦେଖିବେ 9:30 ବାଛଳ ପଞ୍ଚାୟତରେ ଚାଲିଛି ଭୋଟ ବାକ୍ସ ଲୁଟ୍ ଅପରେସନ। ଦେଖିବେ ପ୍ରଥମେ 4 ନମ୍ବର ବୁଥକୁ ଦୁର୍ବୃତ୍ତ ଲୁଟିଲେ, 6 ନମ୍ବର ବୁଥର ନେଇକି ପୋଖରୀରେ ଫୋପାଡ଼ିଲେ, 2 ନମ୍ବର ଯେତେବେଳେ ଲୁଟ୍ ଅଭିଯୋଗ ହଉଥିଲା ସେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଯୋଉ ଦୁର୍ବୃତ୍ତ ମାନେ ଲୁଟ୍ କରିବା ଯୋଜନା କରିଥିଲେ, ସେ ତାଙ୍କ ଯୋଉ ସମର୍ଥକ ଥିଲେ, ଯେତେବେଳେ ସାମ୍ବାଦିକ ମାନେ ପହଞ୍ଚନ୍ତି, ଏକ କାର ଯୋଗେ ଯାଇଥିଲେ, 4 ଜଣ ସାମ୍ବାଦିକ ରହିଥିଲେ, ଆଉ ସେମାନଙ୍କ ଭିତରୁ ଯେମାନେ ଓହ୍ଲେଇଛନ୍ତି ଗାଡ଼ିରୁ, ତାକୁ ଆକ୍ରମଣ କରାଗଲା। ଆପଣ ଦୃଶ୍ୟ ବି ଦେଖିପାରୁଥିବେ କିଭଳି ଆକ୍ରମଣ କରିଛନ୍ତି, ଗାଡି ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଆଉ ଭଙ୍ଗାରୁଜା କରିକି ମଧ୍ୟ ସେ ଦୁର୍ବୃତ୍ତ ବାକ୍ସ ନେବାରେ ସଫଳ ହୋଇଛନ୍ତି, ଯୋଉଥିପାଇଁ ମତଦାନ ବନ୍ଦ ହୋଇଛି। ରଶ୍ମି ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଏଇ ଯୋଉ ବୁଥ୍ ଗୁଡ଼ିକରେ ବର୍ତ୍ତମାନ କୁହାଯାଉଛି କି କ୍ୟାପଚରିଂ କରାଯାଉଥିଲା, ଜାଣିବାକୁ ଚାହିଁବି ସେଠାରେ କୌଣସି ପ୍ରକାର ପୋଲିସ ବା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନି କି? ହଁ ରଶ୍ମି, ଦେଖିବେ 2-2 ପର୍ଯ୍ୟାୟରେ ଯୋଉ ବିଶୃଙ୍ଖଳା ଯାଜପୁର ଜିଲ୍ଲାରେ ଦେଖାଯାଇଛି, ତେଣୁ ଯେହେତୁ 2 ପର୍ଯ୍ୟାୟ ସରିଯାଇଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଥିଲା, ଆଉ ପ୍ରଶାସନ ପାଖରେ ବି ଥିଲା କିଛି ଯୋଉ ଉତ୍ତେଜନାମୂଳକ ବୁଥ୍ କେତେ ଅଛି, ଅତି ଉତ୍ତେଜନା ବୁଥ୍ କେତେ ରହିଛି, ତାର ମଧ୍ୟ ତାଲିକା ଥିଲା, ସେଥିରେ ବାଛଳ ପଞ୍ଚାୟତର ମଧ୍ୟ ତାଲିକା ରହିଥିଲା। ପୋଲିସ ମଧ୍ୟ ମୃତ୍ୟୁ ରହିଥିଲେ, କିନ୍ତୁ ଲୋକମାନଙ୍କର ଯୋଉ ରହିଛି କାର୍ଯ୍ୟକଳାପ ସଂଘବଦ୍ଧ ଭାବେ ଯେଉଁଭଳି ଗୋଟେ ପଞ୍ଚାୟତର 3-3 ବୁଥ୍ରୁ ଲୁଟ୍ ହଉଛି, ବାକ୍ସ ଫୋପାଡ଼ୁଛନ୍ତି, ଆଉ ଯେଉଁ ଖବର ସଂଗ୍ରହ ପାଇଁ ଯାଉଛି ସାମ୍ବାଦିକ ଭଳି ଆକ୍ରମଣ ହଉଛି, ଏଥିରେ ସ୍ପଷ୍ଟ ହବ କିଭଳି ରହିଛି ଭୋଟରଙ୍କ ମୁଡ୍। ଏଠି ଭୋଟ ନ କରିବା ପାଇଁ ସେମାନଙ୍କ ଯୋଜନା ଅଛି, ଏଠି ଯୋଉ ଶାସକ ବିରୋଧୀ ମଧ୍ୟରେ ଯୋଉ ପ୍ରତିଯୋଗିତା ଅଛି, ପ୍ରତିଦ୍ୱନ୍ଦ୍ୱିତା ଅଛି, ତାକୁ ଠିକ ଭାବେ ପ୍ରଶାସନ ମୁକାବିଲା କରିପାରି ନାହିଁ, ଯୋଉଥିରେ ମତଦାତା ମତଦାନ କରିପାରୁନାହାନ୍ତି, ଆଉ ସାମ୍ବାଦିକ ମାନେ ମଧ୍ୟ ଆକ୍ରୋଶର ଶିକାରରୁ ବଞ୍ଚିପାରୁନାହାନ୍ତି। ରଶ୍ମି, ସଞ୍ଜୀବ, ଜାଣିବାକୁ ଚାହିଁବି ଇଏ ଘଟଣା ପରେ ପାଖାପାଖି କେତେ ସମୟ ପୂର୍ବରୁ ଇଏ ଘଟଣା ଏବଂ ଏ ଭିଜୁଆଲ ତ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ସହିତ ଏ ଘଟଣା ଘଟିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି ବା ପୋଲିସ ପାଖରେ ଖବର ଅଛି କି? ହଁ ଦେଖନ୍ତୁ, ଯେତେବେଳେ ଏ ସମ୍ପର୍କରେ ବର୍ତ୍ତମାନ ପାଇଁ ଘଟଣା ଖବର ଆସିଲା, ଆମେ ସିଧାସଳଖ ଯାଜପୁର ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲୁ, ଯିଏକି ବର୍ତ୍ତମାନ ବିଝାରପୁର ଯାଇଛନ୍ତି, ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୃତ୍ୟୁ ହୋଇଛନ୍ତି, ଆଉ କୋଉ କୋଉ ମାନେ ଏମିତି ଆକ୍ରମଣ କରିଛନ୍ତି ସିଧାସଳଖ ଆପଣ ଭିଡ଼ିଓ ଦେଖିପାରୁଥିବେ, ମନ ଇଚ୍ଛା ମାରୁଛନ୍ତି ସାମ୍ବାଦିକକୁ, ସାମ୍ବାଦିକ ସମ୍ବାଦ ଗ୍ରହଣ ପାଇଁ ଯାଇଥିଲେ, କୌଣସି ବୁଥ୍ ରିଗିଂ ପାଇଁ ଯାଇଥିଲେ, କିନ୍ତୁ ଯୋଉମାନେ ରିଗିଂ କରିବା ପାଇଁ ପ୍ରସ୍ତୁତ ଥିଲେ ସେମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକ। ଏ ସମ୍ପର୍କରେ ଯାଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପାଇଁ ସାମ୍ବାଦିକ ମନରେ ଉତ୍ତେଜନା ରହିଛି ଯେ ବର୍ତ୍ତମାନ ପାଇଁ କିଭଳି କାହିଁକି ଆକ୍ରମଣ କରାଗଲା, ଯେ ଯେତେବେଳେ ରିଗିଂ କରୁଥିବାର ଭିଡ଼ିଓ ମଧ୍ୟ ଆମେ ଦେଖାଉଛୁ, ସେମାନେ ବାକ୍ସ ଫୋପାଡ଼ୁଛନ୍ତି, ତାପରେ ଏମାନେ ଯେତେବେଳେ ଯାଇଥିଲେ ରେକର୍ଡିଂ କରିବାକୁ, ଏହି ଅସୁବିଧା ଘଟିଛି। ରଶ୍ମି, ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଯେଉଁ ଯେଉଁ ସେନ୍ସିଟିଭ ବୁଥ୍ର ଲିଷ୍ଟ କରାଯାଇଥିଲା ପ୍ରଶାସନ ତରଫରୁ ବା ନିର୍ବାଚନ କମିଶନଙ୍କ ତରଫରୁ, ତା ଭିତରେ ଏ ବୁଥ୍ ସବୁ ଯାଉଥିଲା କି ନା ସେଭଳି କୌଣସି ପ୍ରକାର ଆଶଙ୍କା ବି ନଥିଲା, କିନ୍ତୁ ଏଭଳି ଏକ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ସାମ୍ବାଦିକମାନଙ୍କୁ? ଦେଖିବେ ଯେତେବେଳେ ଯୋଉ ଆପଣ କହିଲେ ଯେ ସମ୍ବେଦନଶୀଳ ବୁଥ୍ ବା ଅତି ଉତ୍ତେଜନା ପ୍ରବଣ ଯୋଉ ବୁଥ୍ ଥିଲା, ତା ତାଲିକା ଥିଲା, ସେଥିରେ ବାଛଳ ପଞ୍ଚାୟତ ଥିଲା, କିନ୍ତୁ ତା ମଧ୍ୟ ଜିଲ୍ଲା ପ୍ରଶାସନ ଜାଣିଥିଲେ, ଆଉ ଜିଲ୍ଲା ଯୋଉ ଭିଡ଼ିଓ ରହିଛନ୍ତି ଯେ ନିର୍ବାଚନ ଅଧିକାରୀ, ସିଏ ମଧ୍ୟ ଜାଣିଥିଲେ, କିନ୍ତୁ ଦେଖିବେ ସିଏ ସେ ସମୟରେ କେତେ ପୋଲିସ ଆଲର୍ଟ କରାଯାଏ, ଲୋକଙ୍କର ଗତିବିଧି କ'ଣ, କିଛି ତାଙ୍କର ଯୋଉ ରହିଛି ଯୋଜନା, ଶାନ୍ତି ସୁକାଳେ ଭୋଟ୍ କରିବା ପାଇଁ ଯୋଉ ରହିଛି ଯୋଜନା ଥାଏ, ଯୋଉ ଉପାୟ ଥାଏ, ଜିଲ୍ଲା ପ୍ରଶାସନ ଏଠି ଆଜି ବିଫଳ ହେଇଛି। ଦେଖିବେ ମତଦାତା ମତଦାନ କରିପାରୁନାହାନ୍ତି, ବାକ୍ସ ଫୋପାଡ଼ି ଦିଆଯାଇଛି, ଦୁର୍ବୃତ୍ତମାନେ ସଫଳ ହୋଇଛନ୍ତି, ଆଉ ଯେତେବେଳେ ସବୁ ଖବର ସଂଗ୍ରହ କରିବାକୁ ସାମ୍ବାଦିକ ସେମାନେ ମଧ୍ୟ ଆକ୍ରମଣ ଶିକାର ହୋଇଛନ୍ତି।